ପିଲାମାନେ ଆଜି ଯୋଗ କରିବାର ଅତି ସରଳ ଉପାୟ ମୁଁ ତମକୁ କହିବି। ସେ ବିଷୟରେ ଦେଖ ଆଉ କିପରି ଭାବେ ସହଜରେ କିପରି ଯୋଗ କରାଯାଉଛି ସେ ବିଷୟରେ ଶିଖ। ପିଲାମାନେ ଯୋଉମାନଙ୍କୁ ଯୋଗ ବୁଝେନି ସେମାନେ ଏଭଳିଆ ମିଶେଇ ଯାଆନ୍ତି। ଯୋଗ 6 5 11 କୁ 1 ନେଲେ 1 1 5 1 6 6 4 10 0 ନେଲେ 1 9 1 10 10 8 18 ଏଭଳିଆ ମିଶିବେ। କିନ୍ତୁ ଆଉ ଗୋଟେ ସହଜ ଉପାୟରେ ମୁଁ କହିବି। ଦେଖ ପ୍ରଥମେ କଣ ଏ ସଂଖ୍ୟାକୁ ଏ ସଂଖ୍ୟା ମିଶେଇଦା। 9 8 କେତେ ହବ? 9 ରେ 8 ମିଶେଇଲେ ଏଠି 17 ହବ। ତାପରେ 9 8 ମିଶିଲା ପରେ କେତେ ହବ? 5 4 9 ଆସିବ। ତାପରେ ଏଠି 9 ରଖିବା। ତାପରେ ଆଉ ଏଠି କେତେ ରହିଲା? 6 5 ମିଶେଇବ କେତେ ହବ? 11 ହବ। କେତେ ହେଲା? 1 9 1 10 0 1 7 1 8 ପିଲା ଆସିଲା ନା ଏତିକି ଆନ୍ସର ଏଭଳିଆ ମିଶେଇବ ଯଦି। ତାପରେ ମୁଁ ଆଉ ଗୋଟେ ମଧ୍ୟ ଆଉ ଗୋଟେ ଅଙ୍କ କହୁଛି। ଦେଖ ଆଉ ଗୋଟେ ଅଙ୍କ ଶିଖଉଛି। 612 ନେଲା 718 ଏଇଭଳିଆ କିପରି ମିଶେଇବା। ଦେଖ ପ୍ରଥମେ ମୁଁ ସେଇଭଳିଆ କରିଥିଲି। ଏଇଭଳିଆ ଦେଖ 7 କୁ 6 ମିଶେଇଦବା। ମିଶେଇଲେ କେତେ ହବ? ଏଇଠି 13 ହବ। ପୁଣି 1 1 2 ହବ। 1 1 2 ଏଇଠି ରଖିବା। ତାପରେ ପୁଣି 8 2 କଣ ହବ? 10 ହବ। ଏଭଳିଆ ମିଶେଇବା। ମିଶେଇଲେ କେତେ ହବ? 0 2 1 3 3 3 1 ପିଲା ଉତ୍ତର ଆସିଲା ନାହିଁ। ଏଇଭଳିଆ ସହଜ କିନ୍ତୁ ଏକଦଶ କୋଉଠି ବି ନେବାକୁ ପଡିଲା ନାହିଁ। ଦେଖ ତମର ଆଉ ଗୋଟେ ଥାଏ। ଆଉ ଗୋଟେ ପଏଣ୍ଟ ବୋଲିକି ମୁଁ କହୁଛି। ଦେଖ 125 ଆଉ ଗୋଟେ ହଉଛି 123 ଏଇଠି ମଧ୍ୟ କିଭଳି ଭାବେ ମିଶାଉ। ଦେଖ 1 1 2 ରହିଲା। ଏଠି ଯେହେତୁ ଗୋଟେ ସଂଖ୍ୟା ରହିଲା ତେଣୁ ଆକୁ ଦୁଇଟି ସଂଖ୍ୟା ଆମେ ନେବାକୁ ପଡେ। ଦୁଇଟି ଅଙ୍କ କରିବାକୁ ଦୁଇଟି ସଂଖ୍ୟା କରିବାକୁ। ତେଣୁ ତା ଆଗରେ କଣ ହେଲା? 0 ବସେଇଲେ। ତେଣୁ ଏଠି 2 2 ମଧ୍ୟ କଣ ହେଲା? 4 ଆସିଲା। 1 ଅଙ୍କ ଆସିଲା। ତେଣୁ ତା ଆଗରେ କଣ 0 ବସେଇବାକୁ ପଡିଲା। ତେଣୁ ତାପରେ ଲେଖେ 4। ଏଇଠି ମଧ୍ୟ 5 3 8 ରେ 1 ଅଙ୍କ ଆସିଲା। ତେଣୁ ଏଠି 8 ତା ଆଗରେ 0 ରହିଲା। ଏବେ ଯୋଗ କରିବା। 8 4 4 ହେଲା। ଏଇଠି ରହିଲା 2 ପୁଣି 0 ଆସିଲା। ମିଶିଲେ କେତେ ଆସିଲା? ଯୋଗ 248। ଏଇଭଳିଆ ମିଶିଲେ ମଧ୍ୟ ତମେ ସହଜ ଅତି ସହଜରେ ମିଶେଇ ପାରିବ। ଆଉ କୌଣସି ଭୁଲ ମଧ୍ୟ ହବ ନାହିଁ କି ଏକଦେଶ ନେବାକୁ ପଡିବ ନାହିଁ। ପିଲାମାନେ ବୁଝିପାରିଲେ ତ? ବହୁତ ବଢିଆ ହେଇଥିବ। ଟାଟା ବାଏ ବାଏ।